ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଚଣା ମସଲା। ଚାଲନ୍ତୁ କେମିତି ବନାଇବା ଦେଖିବା। ଦେଖନ୍ତୁ, ଏଠି କାଜୁ ମୁଁ ଭିଜେଇକି ରଖିଦେଇଛି। କିଛି ଅଦା, ରସୁଣ, ପିଆଜ, ଟମାଟୋ ନେଇଯାଇଛି। ଏଇଟା ଅଦା ରସୁଣ ବଟା, କାଜୁ ବାଟିକି ରଖିଦେଇଛି। ଏଇଟା ସିଝା ଯାଇଥିବା କାବୁଲି ବୁଟ ବା ଚଣା, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ସିଝାଇବେ। ତାପରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚଣା ମସଲା। ଦେଖନ୍ତୁ, ଗୋଟା ମସଲା ସବୁ ପକାଇଦେଲି। ଏବେ ପିଆଜ ପକାଇଲି, କିଛି ଚିନି ଆଡ଼୍ କରିଥିଲି। ଆକୁ ଭଲ ଭାବରେ କଷି ଦିଅନ୍ତୁ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କଷନ୍ତୁ। ତା ଦେହରେ ଅଦା ରସୁଣ ବଟା ପକାନ୍ତୁ ଏବଂ ଆକୁ ଭଲ ଭାବରେ କଷନ୍ତୁ। ଭଲ ଭାବରେ କଷିଲା ପରେ ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦିଅନ୍ତୁ। ତାପରେ କିଛି ଟମାଟୋକୁ ଆଡ଼୍ କରନ୍ତୁ। ତ ମସଲାକୁ ଭଲକି କଷାନ୍ତୁ। ମସଲାଟା ଭଲକି କଷିଗଲେ ସେଥିରେ କାଜୁ ବଟା ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ କାଜୁ ବଟା ଦେଇଦେଲି। କାଜୁ ବଟାକୁ ଭଲକି କଷିଲା ପରେ ଏଥିରେ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷାନ୍ତୁ। ମୁଁ ଏଥିରେ ବେଶୀ କିଛି ମସଲା ନେଇନି, କମ୍ ମସଲାରେ ଆମେ ପ୍ରସ୍ତୁତ କରିବା। ଏଭଳି ଭାବରେ ଭଲରେ କଷାନ୍ତୁ। ତାପରେ ସିଝା ଯାଇଥିବା କାବୁଲି ବୁଟକୁ ଏଥିରେ ଆଡ଼୍ କରିଦିଅନ୍ତୁ ଏବଂ ତାକୁ ଘାଣ୍ଟନ୍ତୁ। ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି କସୁରୀ ମେଥି ପତ୍ର ଆଡ଼୍ କରିଦିଅନ୍ତୁ। ଏଥିରେ କିଛି ଧନିଆ ପତ୍ର ପକାନ୍ତୁ। ଦେଖନ୍ତୁ, ହେଇଗଲା ଆମର ଚଣା ମସଲା। କେମିତି ହେଇଛି? Please like, share and subscribe କରିବେ।